ଅବସରପ୍ରାପ୍ତ ମଣ୍ଡଳ ସହ ଶିକ୍ଷା ଅଧିକାରୀ, ପୁରୀ ସଦର ବ୍ଲକ। ଆଜି ଡାକିଥିଲେ ଏ ମିଟିଂରେ ମାନେ ଯୋଗ ଦେବା ପାଇଁ, ଯାହା ବହୁତ ଖୁସି ଲାଗିଲା। ଏ ଗୁଣାତ୍ମକ ଶିକ୍ଷା ଉପରେ ପ୍ରାଥମିକ ଶିକ୍ଷାର ବିଷୟବସ୍ତୁ ଥିଲା। ତେଣୁ ମୁଁ ନିଜେ ଅନୁଭବ କରିଛି, ଗାଁର ବିଦ୍ୟାଳୟରେ ଶିକ୍ଷକ ଅଭାବ ଅଛନ୍ତି। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 57 ପିଲା, କିନ୍ତୁ ଦୁଇଟି ଟିଚର। ଏତେ ଅସୁବିଧାରେ ପଢ଼ାଉଛନ୍ତି। ତାଙ୍କର 40ଟି ବିଷୟ ପଢ଼େଇବେ କେମିତି? ଯଦି ଆମକୁ ଗୋଟେ ଶ୍ରେଣୀ ଅନୁଯାୟୀ ଗୋଟେ ଶିକ୍ଷକ ଦିଆଯାଆନ୍ତା ଏବଂ ଆମକୁ ଯଦି ପ୍ରତ୍ୟେକ ଶ୍ରେଣୀ ପାଇଁ ପିଲାମାନେ, ଅଷ୍ଟମ ଶ୍ରେଣୀ ପାଇଁ ଆଠଟି ଗୃହ ଦିଆଯାଆନ୍ତା, ତାହେଲେ ପିଲା ନିଶ୍ଚିନ୍ତ ଭଲ ଭାବରେ ପଢ଼ନ୍ତେ ଏବଂ ଶିକ୍ଷକ ପାଇଁ ମଧ୍ୟ ସମୟ ମିଳନ୍ତା ପଢ଼ାଇବା ପାଇଁ। ଶିକ୍ଷକ ଯେଉଁ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ମାନେ ଜନଗଣନା ହେଉ, ତାଙ୍କର ବିଏଲ୍ଓ ହେଉ କିମ୍ବା ନିର୍ବାଚନ ହେଉ, ଏ ବହୁତ କାର୍ଯ୍ୟ, ମିଡ଼ ଡେ ମିଲ୍, ବହୁ କାର୍ଯ୍ୟରେ ବ୍ୟସ୍ତ ରହି ସେ ମଧ୍ୟ ସମୟ ଦେଇପାରୁନାହାନ୍ତି। ଅନେକ ଟିଚରଙ୍କର ପାଠ ପଢ଼ିବାରେ ଇଚ୍ଛା ଥିଲେ ମଧ୍ୟ ସେମାନେ ପଢ଼ାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଗୁଣାତ୍ମକ ଶିକ୍ଷାରେ ବାଧା ଆସୁଛି। ମୁଁ ଦେଖୁଥିଲି ପିଲାମାନଙ୍କର ଯେଉଁ ଅନୁପସ୍ଥିତ ରହୁଥିଲା ବିଦ୍ୟାଳୟରେ। ମୁଁ କ'ଣ କଲି, ସାହିରେ ଯେଉଁ ପିଲାମାନଙ୍କୁ ନେଇକିରି, ବିଦ୍ୟାଳୟର ପିଲାଙ୍କୁ, ସାହି ପିଲାମାନଙ୍କୁ ଗ୍ରୁପ୍ କରିକିରି ତାଙ୍କ ଦ୍ୱାରା ଯଦି ବିଦ୍ୟାଳୟକୁ ଆଣିଲି, ପିଲାମାନଙ୍କର ଅନୁପସ୍ଥିତ ରୋକାଯାଇ ପାରିଲା। ଏବଂ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ ଲିଖନ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆମେ ଗୋଟେ ଦୃଷ୍ଟ ଲିଖନ ରଖିଲି। ରଖିବା ଫଳରେ ଫାଳେ ଓଡ଼ିଆ ଫାଳେ ଇଂଲିଶ ଷଷ୍ଠରୁ ଦଶମ ଦେବେ, ସବୁଦିନ ଦେବେ। ଏହାଦ୍ୱାରା କ'ଣ ହେଲା ନା ପିଲାମାନଙ୍କର ଶବ୍ଦ ପୃଥକ ବଢ଼ି, ଶବ୍ଦ ପୃଥକରେ ସଂଶୋଧନ ହେଲା, ସ୍ପେଲିଂରେ ସଂଶୋଧନ ହେଲା ଏବଂ ତାଙ୍କର ଧାଡ଼ି ସିଧା ହେଲା, ତା'ର ଲେଖାରେ ମଧ୍ୟ କ୍ଷିପ୍ରତା ରହିଲା। ତାଦ୍ୱାରା ପରୀକ୍ଷାରେ ମଧ୍ୟ ସେମାନେ ନିଶ୍ଚିନ୍ତ ଶୀଘ୍ର ଲେଖିପାରିବେ, ପରୀକ୍ଷାରେ ଉତ୍ତର ଦେଇପାରିବେ। ଏମିତି ଅଭ୍ୟାସ କରିବା ଦ୍ୱାରା, କେବଳ ରବିବାର ଗୋଟିଏ ଦିନ ଛୁଟି ଦିନ ମୁଁ ଇଏ କରେ ନାହିଁ, ତାଙ୍କୁ ବିଶ୍ରାମ ଦିଏ। ଆଉ ଅନ୍ୟ ଦିନ ଯେକୌଣସି ଛୁଟି ହେଲେ ମଧ୍ୟ ସେ ଫାଳେ ଓଡ଼ିଆ ଫାଳେ ଇଂଲିଶ ଦେବେ, ଲେଖିବେ। ଏବଂ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଦୃଷ୍ଟ ଲିଖନ ହିସାବରେ ସେମାନେ ହସ୍ତାକ୍ଷର ଲିଖନ କରାଯିବ, ପ୍ରତ୍ୟେକ ପିଲାଙ୍କଠୁ ଯେମିତି ଆଦାୟ କରାଯିବ। ଏବେ ଦେଖାଯାଉଛି ଆପଣ ରିଟାୟାର୍ଡ କରିଗଲେଣି, ଫେର ଆପଣ ଗୋଟେ ସେବା ମନୋବୃତ୍ତି ନେଇକି ଆପଣ ଗୋଟେ ସ୍କୁଲରେ ଆପଣ ଗୋଟେ ଶିକ୍ଷାଦାନ କରୁଛନ୍ତି। ଏଥିରେ କେତେ ଆପଣ ସାଟିସ୍ଫାଏଡ୍ ଅଛନ୍ତି? ଯାହା ମୁଁ ମାନେ ଘରେ ବସିବି କାହିଁ? ପିଲାଙ୍କ ପାଖେ ଯଦି ଶିକ୍ଷାଦାନ କରିବି, ତାହେଲେ ମୋର ଆତ୍ମତୃପ୍ତି ନିଶ୍ଚିନ୍ତ ହେବ, ଆତ୍ମସନ୍ତୋଷ ଲାଭ କରିବ। ଏବଂ ପିଲାମାନଙ୍କର କେମିତି ଡେଭଲପ୍ ହେବ ମୋର ସେ ଚିନ୍ତା। ପିଲାମାନଙ୍କର, ମାନେ ଗାଁ ଗହଳିରେ ଏତେ ଗରିବ ପିଲା ପଢ଼ୁଛନ୍ତି, ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କର କେମିତି ଅନୁପସ୍ଥିତ ରୋକାଯିବ? ମୁଁ ଏମିତି ପିଲାଙ୍କୁ ଏମିତି ତାଙ୍କ ନିଜ ଶୈଳୀରେ ତାଙ୍କୁ ଏମିତି କଥା କହିଲେ ପିଲା ନିଜେ ସାଙ୍ଗମାନଙ୍କୁ ମଧ୍ୟ ପ୍ରତିଦିନ ଡାକିକି ଆଣୁଛନ୍ତି। ଏବଂ ପ୍ରତ୍ୟେକ ଦିନ ଖାତା ଦେବେ, ତାଙ୍କର ପ୍ରଶ୍ନାବଳୀ ଆଦାୟ ହେବ ଏବଂ ଯେତିକି ପଢ଼େଇବି ସେତିକି ମାନେ ଲାଇନ୍ ବାଇ ଲାଇନ୍ କିଏ କ'ଣ କାହିଁକି କିପରି ଲଗେଇ ପ୍ରଶ୍ନ ଉତ୍ତର କରିବେ। ପିଲା ମାନେ ପ୍ରତିଦିନ ଦୈନିକ ଦେବେ। ଦୈନିକ ତାଙ୍କର ଅଭ୍ୟାସ କାର୍ଯ୍ୟ କରିବା ଦ୍ୱାରା ପିଲାଙ୍କର ଗୁଣାତ୍ମକ ଶିକ୍ଷାରେ ମଧ୍ୟ ଉନ୍ନତି ହେଉଛି। ଆପଣ ସମସ୍ତେ ରିଟାୟାର୍ଡ ହେଇଯାଉଛନ୍ତି, ସେ ନିଜର ପରିବାର କ୍ଷେତ୍ରରେ ସମୟ ବିନିଯୋଗ କରୁଛନ୍ତି, ବଟ୍ ଆପଣ ଫ୍ରିରେ ଗୋଟେ ପିଲାଙ୍କୁ ଫ୍ରିରେ ଏଜୁକେସନ୍ ଦେବା ପାଇଁ ହାତ ଗଣତି ଲୋକଙ୍କ ଭିତରେ ଆପଣ ଗୋଟେ ପରିଗଣିତ ହେଉଛନ୍ତି କି? ନା, ମୁଁ ତ ନିଶ୍ଚିନ୍ତ ଘର ପାଇଁ ବି ସମୟ ଦେଉଛି। ସକାଳୁ 10ଟା ଭିତରେ ରୋଷେଇ ସାରି ଦେଉଛି। ଦୁଇ ବେଳା, ମାନେ ଆମ ଶାଶୁ 97 ବର୍ଷର ଏବଂ ଆମ ସ୍ୱାମୀ ମଧ୍ୟ ମାନେ ରାଜନୈତିଜ୍ଞ, ଇଏ ଏମ୍ପି ଥିଲେ, ଏ ଯେଉଁ ଇଏ କ'ଣ ଏଠି ଥିଲେ, ବ୍ଲକରେ ରିପ୍ରେଜେଣ୍ଟ ଥିଲେ ଏମ୍ପିଙ୍କର ଏବଂ ସରପଞ୍ଚ ତିନି ଥର ଥିଲେ। କିନ୍ତୁ ତାଙ୍କୁ ସାହାଯ୍ୟ କଲି, ସେ ବି ମୋତେ ମଧ୍ୟ ସବୁଥିରେ ସାହାଯ୍ୟ କଲେ, ଯଦ୍ୱାରା କି ମୁଁ 2012ରେ, 2007ରେ ପାଇଛି ରାଜ୍ୟପାଳ ପୁରସ୍କାର, 2012ରେ ପାଇଛି ମାନେ ରାଷ୍ଟ୍ରପତି ପୁରସ୍କାର ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ମୁଁ ଛଅ ଛଅଟା ସ୍ୱର୍ଣ୍ଣ ପଦକ ପାଇଛି। ଏବଂ ମୋର ବହି ସତ୍ୟର ସଂଳାପ ବହି ବାହାରିଛି, ସମସ୍ତେ ଅନୁଭୂତି ଦେଇଛନ୍ତି ଲେଖା, ସେଥିରେ ବହୁତ ମାନେ ଇଏ ବାହାରିଛି। ମୁଁ ଭାବିଥିଲି ଆଜି ଆଣିଥାନ୍ତି, କାଲି ଯେହେତୁ ଭୁବନେଶ୍ୱରରେ ରହିଗଲି। ଆଉ ପିଲାଙ୍କ ପାଇଁ ମୁଁ ର ମେଟେରିଆଲ୍ସରେ, ମାନେ ଭଙ୍ଗା ଚୁଡ଼ିଠୁ, କନା ମାନେ କାଗଜଠୁ, କାଠି କାଗଜଠୁ, ବାଉଁଶ କାଠିଠୁ ଏତେ ଜିନିଷ ମୁଁ ନିଜେ ଇନୋଭେଟିଭ୍ ଟିଏଲ୍ଏମ୍ ତିଆରି କରି ପିଲାଙ୍କ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ତିଆରି ଆଉ କରୁଛି। ଗୋଟେ କଥା, ଆପଣ ଅନ୍ୟ ଶିକ୍ଷକଙ୍କୁ ପ୍ରେରଣା କ'ଣ ଦେବେ? ଅନ୍ୟ ଶିକ୍ଷକଙ୍କୁ ପ୍ରେରଣା ଦେଉଛି, ରିଟାୟାର୍ଡ଼ ପରେ ବି ମଧ୍ୟ ଆମେ ବସିବା ଠିକ୍ ନୁହେଁ। ଆମ ଅଞ୍ଚଳର ପିଲା, ଆମ ଗାଁ ଗହଳି ପିଲା ଏବଂ ଆମ ବିଦ୍ୟାଳୟର ପିଲା ଯଦି ଆମେ ଟିକେ କିଛି ସମୟ ଦେବା, ଆଟଲିଷ୍ଟ ଘଣ୍ଟାଟେ ଯଦି ସମୟ ଦେବା, ତାହେଲେ ପିଲାମାନଙ୍କର ଉନ୍ନତିରେ କିଛି ଆସିବ, ଗୁଣାତ୍ମକ ଶିକ୍ଷା ବଢ଼ିପାରିବ। ଏବଂ ସମାଜ ପାଇଁ ବାର୍ତ୍ତା ଦେଉଛି, ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି କିମ୍ବା ଯୁବପିଢ଼ି ଅଛନ୍ତି, ସେମାନେ ନିଜ ଗାଁ ପାଇଁ କେମିତି ତତ୍ପର ହୁଅନ୍ତୁ, ପଞ୍ଚାୟତ ପାଇଁ କେମିତି ତତ୍ପର ହୁଅନ୍ତୁ, ସେଇଟା ମୁଁ ଟିକେ ତାକୁ ସୂଚନା ଦେଉଛି।